ନମସ୍କାର, ମୁଁ ପ୍ରଶାନ୍ତ କୁମାର ପ୍ରଧାନ। ଆମମାନେ ଯେଉଁ ଏଇ ଅନୁଷ୍ଠାନଟା କରିଛେ SAP, ଆମ୍ଭମାନଙ୍କର ସେବା ଆପଣଙ୍କ ପାଇଁ। ଏଇ ଅନୁଷ୍ଠାନର ମୁଖ୍ୟ ଭାବେ ମୁଁ ନିଜେ କାମ କରୁଛି। ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏବଂ କୃଷକ ପ୍ରତି ଟିକେ, କୃଷକମାନଙ୍କୁ ଟିକେ ସମ୍ମାନ ଦେବା ଏବଂ ପରିଶେଷରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆମର ଲକ୍ଷ୍ୟ, ପରିବେଶ ପ୍ରତି ଯତ୍ନଶୀଳ ହେବା। ଆମର ଯେଉଁ ପରିବେଶ ରହିଛି, ବୃକ୍ଷ ଜଗତ ପ୍ରତି ଟିକେ ଯତ୍ନଶୀଳ ହେବା। ଆଜିକାଲି ଏଇ ପରିସ୍ଥିତିରେ ଆମେମାନେ ପହଞ୍ଚିଛେ, ବାୟୁମଣ୍ଡଳ ବହୁ ଆକାରରେ ପ୍ରଦୂଷିତ ହୋଇସାରିଲାଣି। ତା'ର ଅନୁରୂପ ବିକଳ୍ପରେ ଆପଣଙ୍କୁ ତା'ର ପ୍ରତିକ୍ରିୟା ରଖାଯାଇଛି ଦିଲ୍ଲୀରେ ରିସେଣ୍ଟଲି, ଯେଉଁଟାକି ଏନଭାରମେଣ୍ଟ ଯେଉଁ ଏତେ ପରିମାଣର ପ୍ରଦୂଷିତ ହେଇଯାଇଛି, ଯାହାକି ସ୍କୁଲ କଲେଜ ପିଲାମାନେ ଯାଇପାରୁନଥିଲେ। ଏବେ ଟିକେ ଠିକ୍ ଆସିବା ପରେ ଏବେ ସ୍କୁଲ କଲେଜ ଗୁଡ଼ା ଖୋଲା ରହୁଛି। ତ ମୁଁ କହି ରଖେ, ଏଇଭଳି ସିଚୁଏସନ୍ ଆମମାନଙ୍କ ପାଖରେ ଆସି ପହଞ୍ଚୁଛି, ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ ପହଞ୍ଚିବ। ଏଇ ଯେଉଁ ଅସୁବିଧା ଆମମାନଙ୍କ, ଆମ ପିଲାମାନଙ୍କ ପାଇଁ, ପରବର୍ତ୍ତୀ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଆସି ପହଞ୍ଚୁଛି। ତ ଏକୁ ଆଖି ଆଗରେ ରଖି ଆମମାନେ ତା'ର ପ୍ରତିକାର ନିଶ୍ଚିନ୍ତ ଭାବରେ କରିପାରିବା। ସେଇଟା ହେଉଛି ଗୋଟେ ମାତ୍ର ଉପାୟ, ବୃକ୍ଷରୋପଣ। ଆମେ ଯେତେ ପରିମାଣର ବୃକ୍ଷ ରୋପଣ କରିବା, ପ୍ଲାଣ୍ଟେସନ୍ କରିବା, ଗଭର୍ଣ୍ଣମେଣ୍ଟ ତା ବାଟରେ କରୁଛି। ଆମେ ଇଣ୍ଡିଭିଜୁଆଲି ଆମେ କ'ଣ କରିପାରିବା? ଆମେ କେମିତି ଗଛ ଗୋଟେ ସମାଜରେ, ଆମ ପରିବେଶରେ କେମିତି ଗଛଟିଏ ବଡ଼ କରିବା ଯତ୍ନ ସହକାରେ, ସେ ସେଥିପ୍ରତି ଆମେ ଦୃଷ୍ଟି ଦେବା ଆଉ ନିଶ୍ଚିତ ଭାବରେ ସମସ୍ତେ ସଂକଳ୍ପ ରଖିବା, ନିଶ୍ଚିନ୍ତ ଗଛଟିଏ ଲଗାଇବା। ମୋର ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଗାର୍ଡ଼ିଆନ୍ ମାନେ, ଯେଉଁମାନେ ଆମର ଗାର୍ଡ଼ିଆନ୍, ଆଜି ଛୋଟ ପିଲାଟି ତା'ର ଗାର୍ଡ଼ିଆନ୍ ବାପା ମା' ମାନେ, ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ପିଲାମାନଙ୍କ ପାଇଁ ଯଦି ରଖିବା, ତାହେଲେ କ'ଣ ରଖିବା? ଟଙ୍କା, ଗୋଟେ ବଡ଼ ବିଲ୍ଡିଂ ବନେଇବା, କାର୍, ଏକ୍ସ ଜେଡ଼୍, ଯାହା ବି ଏତେ ସବୁ କରିବା, ସେଇଟା କେଉଁ କାମରେ ଲାଗିବ ଯଦି ପିଲାଟି ଆମ ଭବିଷ୍ୟତରେ ଅକ୍ସିଜେନ୍ଟିଏ ପାଇପାରୁନାହିଁ? ପରିବେଶରୁ ଅକ୍ସିଜେନ୍ରୁ ଅଭାବରୁ ସେ କଷ୍ଟ ଅନୁଭବ କରିବ, ତ ତା ପାଇଁ କିଏ ଚିନ୍ତା କରିବ? ଆମମାନେ ଚିନ୍ତା କରିବା ନା? ଆଜି ଆମକୁ ପ୍ରାୟତଃ 30 ବର୍ଷ ହେଇସାରିଲାଣି। ହୁଏତ ଯେଉଁ ଆମର ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଆମର ଇଣ୍ଡିଆ ଟିଭିରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ସମୁଦ୍ର ଜଳରାଶି ଯେଉଁଟା ବଢ଼ୁଛି, ବରଫ ତରଳୁଛି, ଏତେ ପରିମାଣ ଅଙ୍ଗାରକାମ୍ଳ ବଢ଼ିଗଲାଣି ଆମ ପରିବେଶରେ, ବାୟୁମଣ୍ଡଳ ଉତ୍ତପ୍ତ ରହୁଛି, ଯାହାକି ଆମେ ଆମର ସବୁଯାକ ଯେଉଁ ଋତୁ ଅନୁସାରେ ଯେଉଁ ଉପଭୋଗ କରିବା କଥା, ସେସବୁ ତ ଆମେ ହରାଇ ସାରିଲେଣି। କେବଳ କେବଳ ଖରା ହିଁ ଖରା ରହୁଛି। ଶୀତ ଆସୁଛି ତ କେଉଁ ବର୍ଷ ଆସୁଛି ନା ନାହିଁ। ମୌସୁମ ଆସୁଛି, ସେ 2-3 ଦିନ ପାଇଁ ପଳାଉଛି। କେଉଁ ଆସିଲା, କେତେବେଳେ ଆସିଲା, କେତେବେଳେ ଗଲା, କେହି ଜାଣିପାରିଲେ ନାହିଁ। ବର୍ଷା, ଆଜିକାଲି ବର୍ଷା ହେଉନି ଆଉ। ଆମେ ପିଲାଦିନେ ଦେଖିଛୁ ଝଡ଼ି ବର୍ଷା। ଆଜି କାର୍ତ୍ତିକ ମାସ, ପୂର୍ଣ୍ଣିମା ମାସ, କାର୍ତ୍ତିକ ମାସ ଝଡ଼ି ବର୍ଷା ହୁଏ, ବହୁତ ପରିମାଣ ବର୍ଷା ହୁଏ। ଆପଣ ବିଶ୍ୱାସ କରିବେନି, ବର୍ଷା ଇଭେନ୍ ଲୋକ ବାହାରକୁ ବାହାରି ପାରନ୍ତିନି। 15 ଦିନ, 20 ଦିନ ଲଗାତାର ବର୍ଷା ରହୁଥିବ। କିନ୍ତୁ ଆଜି ମାନେ ସେଇ ପିଲାମାନେ ଏ ବର୍ଷାକୁ ବି ଉପଭୋଗ କରିପାରୁନାହାନ୍ତି। ଏ ଲଘୁଚାପ ଟିକେ ବର୍ଷା ହେଲା, 2-4 ଦିନ ପାଇଁ ବର୍ଷା ହେଲା, ତାପରେ ପଳେଇଲା 2 ଦିନ, 3 ଦିନ, ତାପରେ ଯେଉଁ ଖରାକୁ ସେଇ ଖରା। ଆଗାମୀ ଭବିଷ୍ୟତରେ ଆମମାନେ କେବଳ ଖରା ହିଁ ଦେଖିବା। ଖରା ହିଁ ଆମ ପାଇଁ ଅଛି, ଆଉ କିଛି ନାହିଁ। ଶୀତ ବି କମି ଚାଲିଛି, ଶୀତ ବି ଆସୁନି। ଦେଖନ୍ତୁ, କାର୍ତ୍ତିକ ମାସ ସରିବାକୁ ବସିଲାଣି, ଆମେ ଡଙ୍ଗା ବସେଇବାକୁ ଯିବା। ଆଉ ପିଲାଦିନ ମନେ ଅଛି, ମାନେ ଘରେ ରାତି 4ଟାରୁ ଉଠିବାକୁ ପଡ଼େ ଶୀତରେ। ବାପା ବୋଉ ସମସ୍ତେ ଡାକୁଥିବେ, "ଆରେ ଉଠୁ ଡଙ୍ଗା ବସେଇବା", କିନ୍ତୁ ଆମେ ଉଠୁନଥିବୁ, ଶୀତେ ଶୀତ ପଡ଼େ। ତୁମେ ଦେଖ, ଖାଲି ଦେହରେ ବର୍ତ୍ତମାନ ଶୋଇବାକୁ ପଡ଼ୁଛି, ଏତେ ଗରମ ଲାଗୁଛି, ଫ୍ୟାନ୍ ନ ଲଗେଇଲେ ଶୋଇବ। ତ ଆମ ପରିବେଶ ଅଲରେଡ଼ି, ଏନଭାରମେଣ୍ଟ ଅଲରେଡ଼ି ପୁରା ପରିବର୍ତ୍ତନ ହେଇଯାଇଛି। ତାକୁ ଆଖି ଆଗରେ ରଖି ଆମେମାନେ ଯଦି ଆଜି ପଦକ୍ଷେପ ନେବା, ଆମ ପିଲାମାନଙ୍କ ପାଇଁ ଟଙ୍କା ରଖନ୍ତୁନି, ଘର ରଖନ୍ତୁ ନାହିଁ, କିଛି ଆବଶ୍ୟକତା ହେବନି। ଯଦି ପିଲାଟି ଅକ୍ସିଜେନ୍ ପାଇବନି, ପିଲାଟି ଅମ୍ଳଜାନ ଅଭାବ ରହିବ, ତାହେଲେ ସେ ଟଙ୍କା ପଇସା କ'ଣ ସେ ଅମ୍ଳଜାନ ଆକାରରେ ନେବ? ତେଣୁକରି ଆମର ଆଜି ଆମେ ସମସ୍ତେ ସଂକଳ୍ପ ନେବା ଆମ ପରିବେଶ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ପରପିଢ଼ି ପାଇଁ। ନିଶ୍ଚିନ୍ତ ରୂପେ ଗଛ ପ୍ରତି ଧ୍ୟାନ ଦେବା, ଗଛଟିଏ ଲଗାଇବା, ବଡ଼ କରିବା। କିଛି ନାହିଁ, ଯଦି ଆମେ ବର୍ଷକୁ ଗୋଟିଏ ଗଛ ଲଗାଇବା, ସାରା ଭାରତବର୍ଷରେ 137 କୋଟି କେତେ ଲକ୍ଷ ଲୋକ ଯଦି ଗୋଟିଏ ଗଛ ବର୍ଷକୁ ଲଗାନ୍ତି, ତାହେଲେ ସେତିକି ଜନସଂଖ୍ୟା ଯେତିକି ସେତିକି ଗଛ ହେବ। ଯଦି ଆମେ ରିପିଟ୍ କରିକି ଏମିତି 5 ବର୍ଷ କରିବା, ତାହେଲେ ଆମେ ନିଶ୍ଚିନ୍ତ ଆମ ପରିବେଶକୁ ସୁଧାର କରିପାରିବା। ନିଶ୍ଚିନ୍ତ ଭାବରେ ଆମେ ସୁଧାର କରିପାରିବା। ଆଉ ମୁଁ ଏଥିରେ କହି ରଖେ, ମୋର ଯେଉଁ ଅନୁଷ୍ଠାନ ASAP, ଆମ୍ଭମାନଙ୍କ ସେବା ଆପଣଙ୍କ ପାଇଁ, ସମସ୍ତଙ୍କୁ welcome, କିନ୍ତୁ କାହାକୁ ବାଧ୍ୟବାଧକତା ନୁହଁ। ଆମେ ସମସ୍ତେ ଆସି କାମ କରିପାରିବା, କିନ୍ତୁ କାହାକୁ ଫୋର୍ସ କରିକି ଆମେ କାମ କରୁନାହିଁ। ବର୍ତ୍ତମାନ ମୁଁ ଏକୁଟିଆ ଅଛି। ମୋର ବିଶ୍ୱାସ ଅଛି, ଭବିଷ୍ୟତରେ ବନ୍ଧୁମାନେ ଯୋଗ ଦେବେ। ମୁଁ ସମସ୍ତଙ୍କୁ welcome କରୁଛି, କିନ୍ତୁ କାହାକୁ ବାଧ୍ୟ କରୁନାହିଁ। ଏଇ ଭିଡ଼ିଓଟି ଯଦି ଲାଇକ୍ ଲାଗୁଛି, ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଲାଇକ୍ ନ କଲେ ଚଳିବ, କିନ୍ତୁ ସେୟାର କରନ୍ତୁ। ଆମ ସମସ୍ତଙ୍କ ପାଖରେ ଜନସଚେତନତା ପହଞ୍ଚୁ, ଏଇଟା ମୋର ଲକ୍ଷ୍ୟ। ତାପରେ ଯଦି ବି କିଛି ଆପଣଙ୍କୁ ପସନ୍ଦ ଲାଗୁନି କି ଭଲ ଲାଗୁନି, ଗୋଟେ ବି ସେୟାର କରନ୍ତୁ ନାହିଁ, ତା ପାଇଁ ମୋର ମନ ଦୁଃଖ ନାହିଁ। ଆମମାନେ ଗୋଟିଏ ଲକ୍ଷ୍ୟ ନେଇକି ବଞ୍ଚିବା, ଗଛଟିଏ ଲଗାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ। ନମସ୍କାର।